ଆଜି 6 ବର୍ଷ ତଳେ ବିଜୟ ସାର ମୋ ଗୁରୁ ସେ କହିଥିଲେ ମିନପ୍ରଭା ତମେ ଭଗବାନ ବିଷ୍ଣୁ ପାଇଁ ଗାଅ କିନ୍ତୁ ସେ ତମ କଣ୍ଠରେ ବସେ ସେହି ଗୀତ ପାଇଁ ଆଉ ସେ ବସିଥିଲେ 4-5 ବର୍ଷ ଆମ ପାଖରେ ସାର୍ କ'ଣ ଜାଣିଥିଲେ ମୁଁ ଜାଣିବି କିନ୍ତୁ ତ ସାର୍ଙ୍କୁ ମୋତେ ଦେଇଥିଲେ ତାଙ୍କର ଗାଇଡ଼େନ୍ସରେ ମୁଁ ଆଜି 10 ବର୍ଷ ହେଲା ଗୀତ ଶିଖୁଛି କଟେଇ ଏଜ୍ରେ ମୁଁ ଗୀତ ଶିଖା ଆରମ୍ଭ କରିଥିଲି ବର୍ତ୍ତମାନ 58 ମୀରା ଭଜନ